वासुदेवाय जय जगन्नाथ बंधु शुभ संध्या आपण मानको हे मोर प्रिय भगवत प्रेमी श्रोता बंधुगण आपण मानको एही प्राचीनंद चैनल रे पुणी आज संध्या भगवत चर्चा को आउ गोटे भाग पई आपण मानको श्रद्धार सहित पुणी थरे स्वागत जनाउछि। आसंतु आज संध्या रे भागवत रे कोन अछंदी आमे सुनिबा। आमे पूर्वर भाग को टिके जीवा। पूर्व भाग रे भगवान तो पृथु निजे माँ पृथ्वी को समस्त को जे जे रूप रे माने मनीष किन्नर जीव जगत कीट पतंग आदि समस्ते समस्त खाद्य पई माँ पृथ्वी हेले गाई रूप रे ठिया हेचंदी। आ समस्ते समस्त श्रेष्ठ मानंकु बाछुरी करिके सेमानंकर जहा पात्र माने विषधर नागटु आरंभ करिके कीट पतंग समस्त माँ खाद्य देउछंदी एठी माँ पृथ्वी। यापर यही सब चली राजा पृथु खुशी जाइले खुशी कि कौन कर माँ पृथ्वी को निजर कन्या रूप से ग्रहण करते मु राज्यर राजा आ तु पृथ्वी जोबले एत सब समस्त दे पारु सबकि तु मोर कन्या हलु यही कथा कही से निजर पुत्री रूप से ग्रहण करापर कौन है आम आउ गोटे अध्याय शुणा ये आम आसीचे कौटे वर्तमान ना उन्नीस अध्याय पुणी प्रभु को आह्वान करके आम आरंभ करवा आज संध्यार भागवत चर्चा रे। एबे मैत्र मुनि पुणी विद्रोह को तो कहते सब विद्रोह शुणी खुशी जाते गोटे पर गोटे भगवान लीला भितर हजि जाते मजि जाते यापर विद्रोह पुणी पचारिंट आ मैत्र मुनि कौन कहते आम ये पुणी आउ गोटे भागने शुणा विद्रोह ये पचारिंट अन्नभोजी मैंने कौन भिन्न भिन्न बाछुरी व्यवस्था केमती कौन कर शुणा शुणा मैत्र मुनि कौन कहते आम शुणा टी मैत्र मुनि कौन कहले मैत्र कहले हे विदुर मनुकर ब्रह्मवर्त क्षेत्र में सरस्वती नदी पूर्वाभिमुखी हो प्रवाहित होता से पवित्र स्थान रे राजा पृथु सत अश्वमेध यज्ञानुष्ठान करथिले। ताहा जानी देवराज इंद्र विचारिले जे पृथुंकर ए प्रकार धर्मानुष्ठान कर्म मो कर्म ठारु निश्चय अधिक होइजिबो एणु से तांक यज्ञ महोत्सव को सहय करि पारले नाही। से यज्ञानुष्ठान रे यज्ञपति सर्वात्मा भगवान श्रीहरि साक्षात दर्शन देथिले। तांको सह ब्रह्मा रुद्र और निज अनुचर सह सबु लोकपाल माने अवतरण करथिले। सेतेबेले गंधर्व मुनि और अप्सरा माने प्रभुंकर कीर्तिगान करथिले। सिद्ध विद्याधर दैत्य दानव यक्ष सुनंद नंदादि भगवानंक प्रमुख पार्षद और भगवानंक सदा सेवा परायण कपिल नारद दत्तात्रेय सनकादि जोगेश्वर माने प्रभुंक सेठाकु आगमन करथिले। हे भारत से ही यज्ञ सामग्री मान जोगाई देउथुबा भूमि कामधेनु रूप से यजमानर समस्त कामना पूरण करथिले। नदी समूह सब प्रकार रसयुक्त पवित्र जल विभिन्न अधिकारी माने दुग्ध दधि अन्न घृतादि सामग्री और वृक्ष माने नाना प्रकार फल पुष्प से अनुष्ठान पई जोगाइथिले। समुद्र नाना रत्न पर्वत भक्ष्य भोज्य चोष्य लेह्य चारि प्रकार उपहार तांको समर्पण करथिले। महाराज पृथु एकमात्र भगवान श्रीहरि को निजर प्रभु मानुथिले आउ तांकर कृपारु से यज्ञानुष्ठान रे तांकर बड़ उत्कर्ष साधन हला। इंद्र को यह असह्य हेबारु से उक्त कार्य विघ्न घटाइबाकु चेष्टा कले। अंतिम यज्ञ रे पृथु यज्ञपति भगवान को आराधना करुवा बेले इंद्र ईर्षावश हो यज्ञश को हरण करने इंद्र निजर सुरक्षापाई कवच द्वारा पाखंड बेश धारण करते जहाद्वारा अधर्मी धर्मवान सदृश प्रतीयमान होता है।
ଏହି ରୂପେ ସେ ଘୋଡ଼ା ନେଇ ଆକାଶ ମାର୍ଗରେ ଗଲାବେଳେ ଅତ୍ରି ମୁନିଙ୍କର ଦୃଷ୍ଟି ତାଙ୍କ ଉପରେ ପଡ଼ିଗଲା। ତହୁ ତାଙ୍କ ପ୍ରେରଣାରେ ପୃଥୁଙ୍କ ମହାରଥୀ ପୁତ୍ର କ୍ରୋଧରେ ରହ ରହରେ ପାଷଣ୍ଡ କହି ତାର ଅନୁଧାବନ କଲା। ଇନ୍ଦ୍ରର ଜଟାଜୁଟ ମସ୍ତକ ଓ ଭସ୍ମ ବିଲେପିତ ଶରୀରକୁ ଲକ୍ଷ୍ୟ କରି ପୃଥୁପୁତ୍ର ତାକୁ ମୂର୍ତ୍ତିମାନ ଧର୍ମ ବୋଲି ବିଚାର କରି ତା ପ୍ରତି ବାଣ ପ୍ରୟୋଗ କଲା ନାହିଁ। ଇନ୍ଦ୍ରଙ୍କୁ ଆକ୍ରମଣ ନ କରି ଫେରି ଆସିବାରୁ ମହର୍ଷି ଅତ୍ରି ଇନ୍ଦ୍ରକୁ ମାରିବାକୁ ଇଙ୍ଗିତ ଦେଇ କହିଲେ, ରେ ବତ୍ସ, ସେ ଦେବତା ଧର୍ମ ଇନ୍ଦ୍ର ତୁମ ଯଜ୍ଞରେ ବିଘ୍ନଜାତ କରୁଛି, ତେଣୁ ତାକୁ ମାରିଦିଅ, ମାରି ପକାଅ। ଅତ୍ରିଙ୍କର ଏ ପ୍ରକାର ଉତ୍ସାହିତ ବାଣୀ ଶୁଣି ପୃଥୁକୁମାର କ୍ରୋଧିତ ହୋଇ ଅତି ଶୀଘ୍ର ତା ପଛରେ ଆକାଶ ମାର୍ଗରେ ଏ ପ୍ରକାର ଦୌଡ଼ିଲେ ଯେପରିକି ରାବଣ ପଛରେ ଜଟାୟୁ ଦୌଡ଼ୁଛି। ସ୍ୱର୍ଗପତି ଇନ୍ଦ୍ର ନିଜ ପଛରେ ତାକୁ ଦୌଡ଼ି ଆସୁଥିବାର ଦେଖି ନିଜର ସେ ବେଶ ସହ ଅଶ୍ୱକୁ ତ୍ୟାଗ କରି ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ସେ ବୀର ଯଜ୍ଞ ପଶୁକୁ ନେଇ ପିତାଙ୍କ ଯଜ୍ଞଶାଳାରେ ପ୍ରବେଶ କଲେ। ପୃଥୁପୁତ୍ରର ଏଭଳି ପରାକ୍ରମ ଦେଖି ମହର୍ଷିମାନେ ତାର ନାମ ବିଜିତାଶ୍ୱ ଦେଇଦେଲେ। ଯଜ୍ଞ ପଶୁକୁ ଚଷାଳ ଓ ଜୁପ କାଠରେ ବାନ୍ଧି ଦିଆଯାଇଥିଲା। ତତ୍ପରେ ଇନ୍ଦ୍ର ଘୋର ଅନ୍ଧକାର ସୃଷ୍ଟି କରି ଲୁଚି ଲୁଚି ପୁଣି ସେ ବନ୍ଧା ହୋଇଥିବା ଘୋଡ଼ାକୁ ସୁନା ଜଞ୍ଜିର ସହ ନେଇଗଲେ। ଅତ୍ରିମୁନି ତାକୁ ଆକାଶରେ ଖୁବ୍ ଶୀଘ୍ର ଯାଉଥିବାର ଦେଖିଲେ। ମାତ୍ର ଇନ୍ଦ୍ର କପାଳ ଖଟ୍ୱାଙ୍ଗ ଧାରଣ କରିଥିବାରୁ ପୃଥୁପୁତ୍ର ତାକୁ ବାଧା ଦେଲେ ନାହିଁ। ପୁଣି ଅତ୍ରିଙ୍କଠାରୁ ପ୍ରେରଣା ପାଇ ରାଜକୁମାର ଅତି କ୍ରୋଧରେ ଇନ୍ଦ୍ରକୁ ଲକ୍ଷ୍ୟ କରି ଧନୁରେ ବାଣ ଚଢ଼ାଇବାରୁ ତାହା ଦେଖି ଇନ୍ଦ୍ର ତାର ମାୟା ବେଶ ଓ ଅଶ୍ୱକୁ ଛାଡ଼ି ଅନ୍ତର୍ଧ୍ୟାନ ହୋଇଗଲା। ବୀର ବିଜିତାଶ୍ୱ ଯଜ୍ଞାଶ ଧରି ପ୍ରତ୍ୟାବର୍ତ୍ତନ କଲା। ସେହି କାଳରୁ ଇନ୍ଦ୍ରର ଏହି ନିନ୍ଦିତ ବେଶକୁ ମନ୍ଦବୁଦ୍ଧି ପୁରୁଷ ଗ୍ରହଣ କରିନେଲେ। ଅଶ୍ୱହରଣ ଇଚ୍ଛାରେ ଇନ୍ଦ୍ର ଯେଉଁ ରୂପ ତଥା ବେଶ ଧାରଣ କରିଥିଲେ ତାହା ପାପର ଖଣ୍ଡ ତଥା ମୁକ୍ତ ହେବାର ଭ୍ରମଜାତ ହେଉଥିବାରୁ ତାକୁ ପାଖଣ୍ଡ ବେଶ କୁହାଗଲା। ପୃଥୁଙ୍କ ଯଜ୍ଞ ବିଧ୍ୱଂସ ଉଦ୍ଦେଶ୍ୟରେ ଯଜ୍ଞ ପଶୁକୁ ଚୋରି କରି ନେଇଯିବାବେଳେ ଇନ୍ଦ୍ର ଯେଉଁ ନଗ୍ନ ରକ୍ତାମ୍ବର ଧରି କାପାଳିକ ବେଶ ଧରିଥିଲେ ସେଇ ପାଖଣ୍ଡ ବେଶ ତଥା ରୂପରେ ମନୁଷ୍ୟଙ୍କ ବୁଦ୍ଧି ମୋହିତ ହୋଇଯାଏ। ତାହା ଦେଖିବାକୁ ଅତି ମନୋହର ଓ ଚତୁରତାର ସହ ବଳିଷ୍ଠ ଯୁକ୍ତିରେ ତାହା ବୈରାଗ୍ୟର ଲକ୍ଷଣ ବୋଲି ସମର୍ଥିତ ମଧ୍ୟ ହୋଇଥାଏ। ହେ ବନ୍ଧୁ, ଆଜି ପ୍ରଭୁଙ୍କ ଏଇଠି ବିରାମ ଦେବା। ଶୁଣିଲେ ତ ମୈତ୍ରମୁନି ସବୁ କ'ଣ କହୁଛନ୍ତି? ଇନ୍ଦ୍ର ମାନେ ଇନ୍ଦ୍ର କାହାରି ଭଲ ସହନ୍ତିନି। ସେ ଦେଖିଲେ ରାଜା ପୃଥୁ ଏ ପ୍ରକାର ଯଜ୍ଞ କରୁଛନ୍ତି, ଯଜ୍ଞରେ ଭଗବାନ ତାଙ୍କୁ ସନ୍ତୁଷ୍ଟ ହେଇକି କ'ଣ ବର ଦେଇଦେବେ, ସବୁବେଳେ ତାଙ୍କର ଡର ଥାଏ ତାଙ୍କ ଇନ୍ଦ୍ରପଦରେ, କାଳେ ମୋ ଇନ୍ଦ୍ରପଦ କିଏ ନେଇଯିବ। ସେଥିପାଇଁ ସେ କ'ଣ କରିଛନ୍ତି ନା, ସବୁବେଳେ ଯିଏ ତପସ୍ୟା କଲେ, ଯିଏ କିଛି ଯଜ୍ଞ ପୂଜା ପାଠ କଲେ, ସିଏ ତାଙ୍କ ନିଜ ଆସନକୁ କାଳେ କିଏ ନେଇଯିବ ବୋଲି ଡରିକି ସେ ସବୁବେଳେ ଅନ୍ୟମାନଙ୍କର ଯଜ୍ଞ ଖଣ୍ଡନ କରୁଥିଲେ, ଆଉ ଏବେ ବି କରିଛନ୍ତି, କିନ୍ତୁ ତାଙ୍କୁ ସବୁବେଳେ ହାରିଯାଆନ୍ତି, ତଥାପି ମଧ୍ୟ ସିଏ ସେସବୁ କରନ୍ତି। ଆମେ ଏଇଠି ଦେଖିବା ସତ୍ୟ ନ୍ୟାୟର ସବୁବେଳେ ଜୟ ହୁଏ, ଭଗବାନ ସବୁବେଳେ ସାଥ ଦିଅନ୍ତି ସତ୍ୟ ଓ ନ୍ୟାୟକୁ। ଏଇଠି ମଧ୍ୟ ସେୟା ହେଇଛି, ମୁନିଋଷିମାନେ ଦେଖିଦେଇଛନ୍ତି, ଆଉ ବିଜିତାଶ୍ୱ ତାଙ୍କ ନାଁ ଦିଆହେଇଛି କାହିଁକି ନା ସେ ସବୁଥିରେ ଜୟ କରୁଛନ୍ତି। ପୃଥୁଙ୍କ ପୁତ୍ର ସେ ଏଇଠି ପିତାଙ୍କର ଯଜ୍ଞକୁ ରକ୍ଷା କରିଛନ୍ତି, ଆଉ ଏଇଠି ଇନ୍ଦ୍ରଙ୍କୁ ହରାଇଛନ୍ତି, ତେଣୁ ଇନ୍ଦ୍ର ଲାଜରେ ଚାଲିଯାଇଛନ୍ତି। ଏହାପରେ କ'ଣ ଭାଗକୁ ଆମେ ପୁଣି ଆଉ ଗୋଟିଏ ଭାଗରେ ଏହି ସନ୍ଧ୍ୟାରେ ଏହି ଭାଗବତ ଚର୍ଚ୍ଚାରେ ଆପଣମାନଙ୍କୁ ଆରାଧନା କରିବି ଆଉ ଗୋଟିଏ ଭାଗ ପାଇଁ। ଆଜି ପାଇଁ ଆପଣମାନଙ୍କ ପାଖରୁ ଭଗବାନଙ୍କ ପାଖରୁ ପ୍ରଣାମ ଜଣାଇ ବିଦାୟ ନେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।